शीर्षक देश प्रीतिर प्रतीक भगत सिंह। उदारमना निर्भीक व्यक्तित्वर अधिकारी देश प्रेमरे उद्बुद्ध होइपारिले जणे जातिकु नेतृत्व नेबा पई समर्थ होइथाय। प्रचंड देशप्रेम निस्वार्थपरता और निर्भीकता सह ज्ञान और दूरदृष्टिर समन्वय घटिले जातीय जीवनरे जणे कांडारी हेबार सामर्थ्य अर्जन करिपारे। ଭାରତର ବରପୁତ୍ର ପ୍ରଚଣ୍ଡ ସ୍ୱାଭିମାନୀ ଅଦମ୍ୟ ସାହସୀ ଜନନେତା ଭଗତ ସିଂ ଏହିଭଳି ଜଣେ ତୁଙ୍ଗ ନେତା ଭାବରେ ଭାରତ ଇତିହାସରେ ଅବତୀର୍ଣ୍ଣ ହୋଇଥିଲେ। ସେ ନେତୃତ୍ୱ ଏତେ ପ୍ରଚଣ୍ଡ ଶକ୍ତିଶାଳୀ ଥିଲା ଯେ ତାଙ୍କର ଅବର୍ତ୍ତମାନରେ ମଧ୍ୟ ନେତୃତ୍ୱର ଆଭା ଅନ୍ଧକାରରେ ଆଲୋକର ବର୍ତ୍ତିକା ପ୍ରଜ୍ୱଳିତ କଲାଭଳି ଏକ ଦୀପ୍ତି କିରଣ ବିକଶିତ କରିପାରିଛି। ନେତୃତ୍ୱ ସମ୍ପର୍କରେ ଯେଉଁ ଚାରିତ୍ରିକ ବୈଶିଷ୍ଟ୍ୟ ଅଛି ତା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଲା ନିର୍ଭୀକତା। ସମୟ ଆସିନାହିଁ ଏ ବିଚାର ଯେଉଁମାନେ କରନ୍ତି ସେମାନେ ଜାତୀୟ ମୁକ୍ତି ସଂଗ୍ରାମରେ ଅଗ୍ରଣୀ ହୋଇପାରନ୍ତି ନାହିଁ। ଯିଏ ପ୍ରତ୍ୟେକ ମୁହୂର୍ତ୍ତକୁ ଦିବ୍ୟ ମୁହୂର୍ତ୍ତ ବୋଲି ମନେ କରେ, ସମସ୍ତ ପ୍ରକାର ବିପଦକୁ ବାରଣ କରିବା ପାଇଁ ସଦା ପ୍ରସ୍ତୁତ ରହେ, ସେହି ବ୍ୟକ୍ତି ହିଁ ଜରାଜୀର୍ଣ୍ଣ ଜାତିକୁ ପୁନଶ୍ଚ ସମୃଦ୍ଧ କରିବା ପାଇଁ ସଂକଳ୍ପ ନେଇପାରେ ଏବଂ ଘୋର ଦୁର୍ଦ୍ଦିନରେ ଜାତିକୁ ଅଭୂତପୂର୍ବ ନେତୃତ୍ୱ ଦେଇ ଏକ ନୂଆ ମୋଡ଼ ଦିଏ। ସେହିଭଳି ଯୋଗଜନ୍ମ ମନୁଷ୍ୟଙ୍କ ଜନ୍ମ ସାର୍ଥକ ସୂର୍ଯ୍ୟ ପରି ସେମାନଙ୍କ ଜୀବନର ଉଦୟ ଆଉ ଅସ୍ତ ସମଭାବରେ ଗୌରବମୟ ଓ ଉର୍ଜସ୍ୱଳ। ଭଗତ ସିଂ ଭାରତର ସନ୍ତାନ ଯିଏ ସମଗ୍ର ପୃଥିବୀରେ ପରିଚିତ ଏବଂ ଭାରତର ବୋଲି ସମ୍ମାନିତ। ଭଗତ ସିଂଙ୍କ ଜନ୍ମ ପଞ୍ଜାବର ଲାୟଲପୁର ଜିଲ୍ଲାର ବାଗା ଗ୍ରାମରେ ଏକ ପ୍ରତିଷ୍ଠିତ ଧନୀ ପରିବାରରେ 1907 ଖ୍ରୀଷ୍ଟାବ୍ଦ ଅକ୍ଟୋବର ମାସର ଏକ ଶନିବାରରେ ହୋଇଥିଲା। ତାଙ୍କର ପିତା ଥିଲେ ସର୍ଦ୍ଦାର କିଶନ ସିଂ ଓ ମାତା ଥିଲେ ବିଦ୍ୟାବତୀ। ପିତା କିଶନ ସିଂଙ୍କ ବୈପ୍ଳବିକ ଚିନ୍ତାଧାରାରେ ପ୍ରଭାବିତ ହୋଇ ଭଗତ ସିଂଙ୍କ ଭିତରେ ଯେଉଁ ଦେଶପ୍ରୀତିର ଅଙ୍କୁରୋଦ୍ଗମ ହୋଇଥିଲା, ତାହା ପରବର୍ତ୍ତୀ ସମୟରେ ଭାରତ ଭୂଇଁକୁ ଏକ ବଳିଷ୍ଠ ନେତୃତ୍ୱ ପ୍ରଦାନ କରିବାରେ ସହାୟକ ହେଲା। ବିପ୍ଳବୀ ଭଗତ ସିଂ ଦୟାନନ୍ଦ ଆଙ୍ଗ୍ଲୋବେଦିକ ବିଦ୍ୟାଳୟରୁ ମାଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇସାରିଲା ପରେ ଲାଲା ଲାଜପତ ରାୟଙ୍କ ଦ୍ୱାରା ଲାହୋରରେ ପ୍ରତିଷ୍ଠିତ ଜାତୀୟ ମହାବିଦ୍ୟାଳୟରେ ଅଧ୍ୟୟନ କରି ନିଜର ଦେଶପ୍ରୀତିକୁ ଅଧିକ ତୀବ୍ରତର କରି ଗଢ଼ି ତୋଳିଥିଲେ। ଏହି ସମୟରେ ସେ କ୍ରାନ୍ତିକାରୀ ସୁଖ, ଦେବ ଯଶପାଳ ଏବଂ ଭଗବତୀ ଚରଣ ପ୍ରମୁଖଙ୍କ ସହିତ ମିଳିତ ଭାବରେ ଏକ ସ୍ୱାଧୀନ ଭାରତର ସ୍ୱପ୍ନ ଦେଖି ତାହାକୁ ସାକାର କରିବା ପାଇଁ ନିଜର ପରାକାଷ୍ଠ ପ୍ରଦର୍ଶନ କରିଥିଲେ। ଇତିମଧ୍ୟରେ 1919 ଖ୍ରୀଷ୍ଟାବ୍ଦରେ ଅତ୍ୟାଚାରୀ ବ୍ରିଟିଶମାନଙ୍କର ରାଓଲଟ ବିଲ୍ର ପ୍ରତିବାଦ କରି ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଯେଉଁ ଆନ୍ଦୋଳନର ସ୍ୱୟ ଗୁଞ୍ଜରିତ ହୋଇ ଉଠିଥିଲା, ତାହାକୁ ପ୍ରତିଧ୍ୱନି ପଞ୍ଜାବର ଗଗନ ପବନରେ ଅନୁରଣିତ ହୋଇଥିଲା ଏବଂ ପଞ୍ଜାବରେ ରାଓଲଟ ବିଲ୍ର ପ୍ରତିବାଦ କରି ଯେଉଁ ଜନ ଅସନ୍ତୋଷ ଜାଗି ଉଠିଥିଲା, ତାହାର ନେତୃତ୍ୱ ନେଇଥିଲେ ବିପ୍ଳବୀ ଭଗତ ସିଂ। ଏଠାରେ କହିବା ବାହୁଲ୍ୟ କି ଯେ ଯେତେବେଳେ ବ୍ରିଟିଶ ଶାସନାଧୀନ ଭାରତର ଚତୁର୍ଦିଗରେ ସ୍ୱାଧୀନତା ଆନ୍ଦୋଳନର ଝଙ୍କାର ପ୍ରତିଧ୍ୱନି ତୋଳିଥିଲା, ସେତେବେଳେ ପଞ୍ଜାବରେ ନୂତନ ଭାବରେ ବ୍ରିଟିଶ ବିରୁଦ୍ଧରେ ଗଢ଼ି ଉଠିଥିବା ବବର୍ର ଅକାଳୀ ଦଳ ସଂଗଠନରେ ବିପ୍ଳବୀ ଭଗତ ସିଂ ଯୋଗଦାନ କରି ପ୍ରତିକୂଳ ପରିସ୍ଥିତି ମଧ୍ୟରେ ନିଜର ଉଗ୍ର ଦେଶପ୍ରୀତିକୁ ଧୈର୍ଯ୍ୟର ସହିତ ପ୍ରଦର୍ଶନ କରିଥିଲେ। ତତ୍ପରେ ସେ କାନପୁରର ହିନ୍ଦୁସ୍ତାନ ରିପବ୍ଲିକାନ ଆର୍ମି ନାମକ ଗୋଟିଏ ସଂଗଠନରେ ଯୋଗଦାନ କରି ବ୍ରିଟିଶ ସରକାରଙ୍କର ଚକ୍ଷୁଶୀଳ ହୋଇଥିଲେ। ତେଣୁ ସେ ସେହି ଦିନର ପୁରୁଖ ବ୍ୟକ୍ତିମାନଙ୍କର ଉପଦେଶକ୍ରମେ ବ୍ରିଟିଶ ଗୋଇନ୍ଦା ସଂସ୍ଥାର ଶିକାରରୁ ମୁକ୍ତ ରହିବା ପାଇଁ ସ୍ୱାଧୀନଚେତା ଗଣେଶ ଶଙ୍କର ବିଦ୍ୟାର୍ଥୀଙ୍କ ଦ୍ୱାରା ପ୍ରକାଶିତ ପ୍ରତାପ ପତ୍ରିକାର ସମ୍ପାଦକ ଭାବରେ କାର୍ଯ୍ୟ କରି ଭାରତୀୟମାନଙ୍କୁ ନିଜର ସାବଲୀଳ ତଥା ବଳିଷ୍ଠ ଲେଖା ଦ୍ୱାରା ବିପ୍ଳବାତ୍ମକ ଚିନ୍ତାଧାରାର ଉଦ୍ବୋଧ କରାଇଥିଲେ। ଏହି ଦେଶପ୍ରୀତିର ପ୍ରତୀକ ବିପ୍ଳବୀ ଭଗତ ସିଂଙ୍କର ଗୋଟାଏ ଉକ୍ତିରୁ ତାଙ୍କର ଦେଶପ୍ରୀତି ଅଧିକ ସୁସ୍ପଷ୍ଟ ହୁଏ। ଏକଦା ସେ ନିଜର ବିବାହ ପାଇଁ ପ୍ରତ୍ୟାଖ୍ୟାନ କରି ପିତା କିଶାନ ସିଂଙ୍କୁ କହିଥିଲେ, ଜୀବନର ଲକ୍ଷ୍ୟ ସହ ମୋର ବିବାହ ହୋଇଯାଇଛି, ଦେଶ ପରାଧୀନତାର ଶୃଙ୍ଖଳରୁ ମୁକ୍ତ ନ ହେବା ଯେ ମୁଁ ଆଉ କୌଣସି ଜଞ୍ଜଳରେ ବାନ୍ଧି ହେବାକୁ ଚାହୁଁନାହିଁ। ତତ୍ପରେ ସେ ଗୃହତ୍ୟାଗୀ ବ୍ରତକୁ ଅବଲମ୍ବନ କରି ଅନେକ ବର୍ଷ ପର୍ଯ୍ୟନ୍ତ ଗୃହକୁ ପ୍ରତ୍ୟାବର୍ତ୍ତନ ନକରି ଦେଶ ମାତୃକାର ସେବାରେ ସମୟ ଉତ୍ସର୍ଗ କରିଥିଲେ। ଇତିମଧ୍ୟରେ ପଞ୍ଜାବର ଅକାଳୀ ଦଳ ପୁନର୍ବାର ଶକ୍ତି ସଞ୍ଚୟ ପୂର୍ବକ ବ୍ରିଟିଶ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିବା ହେତୁ ଭଗତ ସିଂ ଏହି ଦଳର ସାଂଗଠନିକ ଉତ୍ସବରେ ଭାଷଣ ଦେଇ ବ୍ରିଟିଶ ସରକାରଙ୍କର ଅପ୍ରିୟ ହୋଇଥିଲେ।
ବ୍ରିଟିଶ ସରକାର ବିପ୍ଳବୀ ଭଗତ ସିଂଙ୍କୁ କାବୁ କରିବା ପାଇଁ ଉଦ୍ୟମ କରନ୍ତେ ସେ ଛଦ୍ମବେଶରେ ଦିଲ୍ଲୀ ଆଗମନ କରି ଅର୍ଜୁନ ପତ୍ରିକାର ସମ୍ପାଦନା ଦାୟିତ୍ୱ ନେଇଥିଲେ। 1925 ଓ 1926 ଖ୍ରୀଷ୍ଟାବ୍ଦରେ ମାତ୍ର 18 ବର୍ଷ ବୟସରେ ଦେଶରେ ଜାଗରଣ ସୃଷ୍ଟି କରିବା ପାଇଁ ରାଜନୀତି ସଂକ୍ରାନ୍ତରେ ଗଭୀର ଅଧ୍ୟୟନ କରିଥିଲେ। ନିଜର ଅଦମ୍ୟ ଦେଶପ୍ରୀତିର ପିପାସାକୁ ମେଣ୍ଟାଇବା ପାଇଁ ସେ ଜାତୀୟ କଲେଜରେ ଅଧ୍ୟୟନ ସମୟରେ ସୁଖଦେବ ଓ ଭଗବତୀ ଚରଣ ସ୍ୱାଧ୍ୟାୟ ମଣ୍ଡଳ ଗଠନ କରିଥିଲେ। ବିଭିନ୍ନ ଦେଶର ସ୍ୱାଧୀନତା ଆନ୍ଦୋଳନ ସମ୍ପର୍କରେ ଅଧିକ ଜ୍ଞାନ ଆହରଣ କରି ସେମାନଙ୍କ ଆଦର୍ଶକୁ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଉପଯୋଗୀ କରିବା ପାଇଁ ସେ ଆୟରଲ୍ୟାଣ୍ଡ, ରୁଷ ଓ ଇଟାଲୀ ପ୍ରଭୃତି ଦେଶର କ୍ରାନ୍ତିକାରୀ ପୁସ୍ତକମାନ ସଂଗ୍ରହ କରି ଦ୍ୱାରିକା ଦାସ ପାଠାଗାରକୁ ଯୋଗାଇ ଦେଇଥିବା ଯୋଗୁଁ ବ୍ରିଟିଶ ପୋଲିସର ଚକ୍ଷୁଶୀଳ ହୋଇଥିଲେ। ବିପ୍ଳବୀ ଭଗତ ସିଂଙ୍କର ଚରମ ପରାକାଷ୍ଠାରେ ନୌଜବାନ ଭାରତ ସଭା 1926 ଖ୍ରୀଷ୍ଟାବ୍ଦରେ ଗଢ଼ି ଉଠିଥିଲା। କିନ୍ତୁ ଏହି ସମୟରେ ଭଗତ ସିଂ ଅନୁଭବ କରିଥିଲେ ଯେ ବିକ୍ଷିପ୍ତ ଭାବରେ ଆନ୍ଦୋଳନ ନ ଚଳାଇ ଏକ ଶକ୍ତିଶାଳୀ କ୍ରାନ୍ତି ଗଠନ କରିବା ଶ୍ରେୟସ୍କର। ତେଣୁ 1926 ରୁ 1928 ମଧ୍ୟରେ ଦେଶର ବିଭିନ୍ନ ଅଞ୍ଚଳର ଦେଶପ୍ରେମୀମାନଙ୍କ ସହାୟତାରେ ଏକ କ୍ରାନ୍ତିକାରୀ ଦଳ ଗଠନ କରିଥିଲେ। କେବଳ ସେତିକି ନୁହେଁ, 1928 ଖ୍ରୀଷ୍ଟାବ୍ଦର ଫେବୃଆରୀ ମାସ 3 ତାରିଖରେ ଭାରତକୁ ଆଗମନ କରିଥିବା 7 ଜଣିଆ ସାଇମନ କମିଶନଙ୍କ ବିରୁଦ୍ଧରେ ଭାରତରେ ଯେଉଁ ଜନ ଅସନ୍ତୋଷ ଜାଗି ଉଠିଥିଲା ତାହାର ନେତୃତ୍ୱ ନେଇଥିଲେ ବିପ୍ଳବୀ ଭଗତ ସିଂ। 1928 ଅକ୍ଟୋବର ମାସ 30 ତାରିଖରେ ସାଇମନ କମିଶନରେ ବିରୋଧ କରି ଲାହୋର ରେଳ ଷ୍ଟେସନରେ ପୋଲିସ ସୁପରିଟେଣ୍ଡେଣ୍ଟଙ୍କର ଲାଠି ମାଡ଼ରେ ଲାଲାଜି ଆହତ ହୋଇ 18 ଦିନ ପରେ 1928 ନଭେମ୍ବର 17 ତାରିଖ ଦିନ ମୃତ୍ୟୁବରଣ କରନ୍ତେ। ତାହାର ଜବାବରେ ଭଗତ ସିଂ, ସୁଖଦେବ, ରାଜଗୁରୁ ଓ ଚନ୍ଦ୍ରଶେଖର ପ୍ରଭୃତିଙ୍କୁ ସାଥିରେ ନେଇ ସାଣ୍ଡର୍ସ ଫୋନ୍ ଏବଂ ଜନନ ସିଂ ପ୍ରଭୃତିଙ୍କୁ ହତ୍ୟା କରିଥିଲେ। ସେଠାରୁ ଛଦ୍ମବେଶରେ ଭଗତ ସିଂ ଜଣେ ଇଂରେଜ ସାହେବ ଭାବରେ ନିଜକୁ ପରିଚିତ କରାଇ କଲିକତା ମେଲ୍ ଯୋଗେ କଲିକତା ଆଗମନ କରି ଭଗବତୀ ଚରଣଙ୍କର ଘରେ ଆଶ୍ରୟ ନେଇଥିଲେ। କଲିକତାରେ ରହଣି ସମୟରେ ବିପ୍ଳବୀ ଭଗତ ସିଂ ଯତୀନ୍ଦ୍ରନାଥ ଦାସ, ଫଣିନ୍ଦ୍ର ଘୋଷ, କମଳନାଥ ତିୱାରୀ, ବିଜୟ ପ୍ରଭୃତି କ୍ରାନ୍ତିକାରୀମାନଙ୍କ ସହ ବନ୍ଧୁତା ସ୍ଥାପନ କରି ବୋମା ପ୍ରସ୍ତୁତିର କୌଶଳ ଶିକ୍ଷା କରିଥିଲେ ଏବଂ ଆଗ୍ରା, ସାହାରନପୁର, ଲାହୋର, କାନପୁର ତଥା ଏଲାହାବାଦରେ ଯଥାକ୍ରମେ ବିଭିନ୍ନ କିସମର ବୋମା ତିଆରି କରିଥିଲେ। ଫଳତଃ କ୍ରାନ୍ତିକାରୀମାନଙ୍କର ଉତ୍ସାହ ଦ୍ୱିଗୁଣିତ ହୋଇଥିଲା ଏବଂ ସୁଖଦେବଙ୍କ ପ୍ରସ୍ତାବକ୍ରମେ 1929 ଏପ୍ରିଲ୍ ମାସ 8 ତାରିଖ ଦିନ ଭଗତ ସିଂ ଓ ବଟୁକେଶ୍ୱର ଦତ୍ତ ଆସେମ୍ବ୍ଲି ହଲ୍ ମଧ୍ୟରେ 2 ଗୋଟି ବୋମା ବିସ୍ଫୋରଣ କରିଥିଲେ। ଏହି ବୋମା ବିସ୍ଫୋରଣ ଫଳରେ ସମଗ୍ର ଆସେମ୍ବ୍ଲି ହଲ୍ ମଧ୍ୟରେ ଏକ ବହଳ ଧୂଆଁର ଆସ୍ତରଣ ବ୍ୟାପି ଯାଇଥିଲା ଏବଂ ସେହି ଧୂଆଁର ବହଳ ମଧ୍ୟରୁ ଭଗତ ସିଂ ଓ ବଟୁକେଶ୍ୱର ଦତ୍ତ ହଲ୍ ମଧ୍ୟକୁ ଏକ ହ୍ୟାଣ୍ଡବିଲ୍ ନିକ୍ଷେପ କରିଥିଲେ, ଯେଉଁଥିରେ କି ହିନ୍ଦୁସ୍ତାନ ରିପବ୍ଲିକାନ୍ ଆର୍ମିର ନାମ ଥିଲା ଏବଂ ତଳେ ଲେଖା ଥିଲା, ବଧିରମାନଙ୍କୁ ଶୁଣାଇବା ଲାଗି କର୍ଣ୍ଣ କର୍କଶ ସ୍ୱର ଆବଶ୍ୟକ। ଆସେମ୍ବ୍ଲି ହଲ୍ର କୋଳାହଳ ସାମାନ୍ୟ ଶାନ୍ତ ହେବା ପରେ ଉଭୟ ଦୃଢ଼ କଣ୍ଠରେ ଘୋଷଣା କରିଥିଲେ, କ୍ରାନ୍ତି ଚିରାୟୁ ହୋ, ସାମ୍ରାଜ୍ୟ ବାଦ କୋ ଧିକାର ହୋ। ଏହି ବୀରତ୍ୱପୂର୍ଣ୍ଣ ଘଟଣା ଚତୁର୍ଦିଗରେ ଦେଶପ୍ରେମର ଏକ ନୂତନ ଉନ୍ମାଦନା ଖେଳାଇଦେଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନାକ୍ରମେ ସର୍ଦ୍ଦାର ଭଗତ ସିଂ ଓ ବଟୁକେଶ୍ୱର ଦତ୍ତଙ୍କୁ ଦିଲ୍ଲୀ ଅଣାଯାଇ ଦିଲ୍ଲୀ ଅଦାଲତରେ ସେମାନଙ୍କ ବିରୁଦ୍ଧରେ ମକଦ୍ଦମା ଦାୟର କରାଗଲା। ଦିଲ୍ଲୀ ଅଦାଲତରେ ବିଚାର ଚାଲିଥିବା ବେଳେ ବିଚାରପତିଙ୍କ ସାମ୍ନାରେ ସେମାନେ ପ୍ରତିଧ୍ୱନି ତୋଳିଥିଲେ ଯେ କ୍ରାନ୍ତି ଚିରାୟୁ ହୋ, ମଜଦୁର ଦଲ ଚିରାୟୁ ହୋ। ଜୀବନର ଶେଷଥର ସର୍ଦ୍ଦାର ଭଗତ ସିଂ ସମ୍ବାଦପତ୍ରକୁ ଏକ ବାର୍ତ୍ତା ଦେଇ କହିଥିଲେ ଯେ ଭବିଷ୍ୟତରେ ଜନସାଧାରଣ କୃଷକ ତଥା ଶ୍ରମିକ ସଂଗଠନଗୁଡ଼ିକ ପ୍ରତି ଧ୍ୟାନ କେନ୍ଦ୍ରୀଭୂତ କରନ୍ତୁ, କାରଣ କୃଷକ ତଥା ଶ୍ରମିକ ଜାଗରଣ ଦ୍ୱାରା ହିଁ ସମାଜରେ ବାସ୍ତବ ସ୍ୱରାଜ୍ୟ ପ୍ରତିଷ୍ଠିତ ହୋଇପାରିବ। ଏହି ବାର୍ତ୍ତା ଦେଶର ସମ୍ବାଦପତ୍ରର ତଥା ରୁଷର ପ୍ରଭାଦା ପ୍ୟାରିସ୍ର ଲ ହ୍ୟୁମେନାଇଟ୍ ଏବଂ ଆୟରଲ୍ୟାଣ୍ଡର କେତେକ ସମ୍ବାଦପତ୍ରରେ ବଡ଼ ବଡ଼ ଅକ୍ଷରରେ ପ୍ରକାଶିତ ହୋଇଥିଲା। ହିନ୍ଦୁସ୍ତାନ ରିପବ୍ଲିକାନ୍ ଆର୍ମିର ଭୁରି ଭୁରି ପ୍ରଶଂସା ଚାରିଆଡ଼େ ପ୍ରତିଧ୍ୱନିତ ହେଲା। ତେବେ ସେ ଯାହା ହେଉ ନା କାହିଁକି ଭଗତ ସିଂଙ୍କର ଜିତକ୍ରମେ 1930 ଖ୍ରୀଷ୍ଟାବ୍ଦ ମେ ମାସ 7 ତାରିଖ ଦିନ ଅତିରିକ୍ତ ମାଜିଷ୍ଟ୍ରେଟ୍ ମିଷ୍ଟର ପୁରୁଙ୍କ ଇଜଲାସରେ ମକଦ୍ଦମା ଶୁଣାଣି ଆରମ୍ଭ ହୋଇଥିଲା। ଭଗତ ସିଂ ତାଙ୍କର ବୟାନ ସେସନ୍ସ ଜଜ୍ଙ୍କ ଇଜଲାସରେ ଦେବା ଲାଗି ଜିତ୍ କରିବାରୁ ଉକ୍ତ ମକଦ୍ଦମା ସେସନ୍ସ ଜଜ୍ ମିଷ୍ଟର ମିଡ଼ିଲଟନ୍ଙ୍କ ଅଦାଲତକୁ ପଠାଇ ଦିଆଗଲା। ଜୁନ୍ ମାସ 5 ତାରିଖ ଦିନ
ଦିଲ୍ଲୀ ଜେଲରେ ଶୁଣାଣି ଆରମ୍ଭ ହେଲା। 29 ତାରିଖ ଦିନ ବିଚାରପତି ତାଙ୍କ ରାୟ ଶୁଣାଇଥିଲେ। ପ୍ରାଣଦଣ୍ଡ ନିଶ୍ଚିତ ବୋଲି ଜାଣି ବି ଭଗତ ସିଂ ଅବିଚଳିତ ହୋଇ ଦିଲ୍ଲୀ ଜେଲ୍ ମଧ୍ୟରେ ବନ୍ଦୀମାନଙ୍କୁ ଦିଆଯାଉଥିବା ନିର୍ଯାତନାର ପ୍ରତିବାଦ କରି ଅନଶନ ଆରମ୍ଭ କରିଥିଲେ। ପିତା କିଷନ ସିଂ ଭଗତ ସିଂଙ୍କୁ ପ୍ରାଣଦଣ୍ଡରୁ ମୁକ୍ତି ଦେବା ପାଇଁ ପ୍ରୟାସ କରିଥିବା ଯୋଗୁଁ ସେ ଜେଲ୍ ଭିତରୁ ତାର ପ୍ରତିବାଦ କରି ତାଙ୍କ ପିତାଙ୍କର ସେ କ୍ଷମତା ନାହିଁ ବୋଲି ପତ୍ର ଲେଖିଥିଲେ। ପରିଶେଷରେ ଭଗତ ସିଂଙ୍କର ଜୀବନର ଅନ୍ତିମ ପର୍ଯ୍ୟାୟ ଉପନୀତ ହେଲା। 1930 March 23 ତାରିଖ ଦିନ ସନ୍ଧ୍ୟା 7:33 ସମୟରେ ଏହି ମହାନ ବୀରଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଗଲା ଏବଂ ଫିରୋଜପୁର ନିକଟବର୍ତ୍ତୀ ହୁସେନିୱାଲାଠାରେ ସତଲେଜ ନଦୀ ତଟରେ ଶବ ସଂସ୍କାର କରାଗଲା। ଭଗତ ସିଂ ଫାଶୀ ଖୁଣ୍ଟକୁ ଯିବା ପୂର୍ବରୁ ଅବିଚଳିତ ହୋଇ କହିଥିଲେ, ଓ ମାଜିଷ୍ଟ୍ରେଟ୍ ସାହେବ, ଆପଣ ବହୁତ ଭାଗ୍ୟବାନ ଜଣାପଡ଼ୁଛନ୍ତି। ଉଚ୍ଚ ଲକ୍ଷ୍ୟ ହାସଲ ନିମନ୍ତେ ଭାରତୀୟ କ୍ରାନ୍ତିକାରୀମାନେ କେତେ ଆନନ୍ଦରେ ମୃତ୍ୟୁକୁ ଆପଣାର କରିନିଅନ୍ତି, ଆପଣ ତାହା ଦେଖିବାର ସୌଭାଗ୍ୟ ଲାଭ କଲେ।